দেখছেন তো ভাই রিসেন্টলি মানে এই বড় গছ দেখে এই বড় গছକୁ ବି দেখতে এই বড় ଏ ରୁହ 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 ନାଲି କ ଜଳୁଛି କ'ଣ ଭାଇ ଭାଇ କ'ଣ ଏଇଠି କ'ଣ ନା ବି ତ ମୁଣ୍ଡ କାଟ ଦେଖାଉଛି ଦେଖୁଛୁ ଦେଖିଲୁ ଭାଇ ହଁ ସୋ ହେ ଗାଇସ୍ ଜୟ ଜଗନ୍ନାଥ ୱେଲକମ୍ ଟୁ ଶିବମଜନ ତ ଆଜି ଆମେ ଗୋଟେ ଏମିତିକା ଲୋକେସନ୍ ଆଇଛୁ ଭାଇ ବର ଲୋକ ଦେଖୁଛନ୍ତି ବର ଗଛରୁ କିଏ ମାନେ ଓହ୍ଲେଇବାର 12ଟା ରାତିର କି ଆମେ ଆଇଛୁ 12ଟା ରାତିରୁ ବର ଗଛରୁ ଓହ୍ଲେଇବାର ଦେଖିଛୁ କିଏ ତ ଚାଲ ଯିବା ସେ ଜାଗାକୁ ଚାଲ ମୋର ବି ହେଇଗଲା ଏବେ କ୍ୟାମେରା କୋଉଠି ବନ୍ଦ ହବ ନା କିନ୍ତୁ ଆରେ ଚାର୍ଜ ସଇଲା କି ଏଟା ନାଇଁ ଟର୍ଚ୍ଚ ଧ୍ୟାନ ହଁ ହଁ ହେଲା ହେଲା ଏଇ ବାଟେ ଗଡ଼ିଆ ନା ସେଠି ଗଡ଼ିଆ ଏପଟ ଗଡ଼ିଆ ନର୍ସରୀ ଗଡ଼ିଆ ନର୍ସରୀ ନା ନା ସେ ସାପ ବହୁତ ବାଡ଼ି ଫଡ଼ି ଆଣିନାହାନ୍ତି ଆମେ ଦେଖିବା ଏଇଭଳିଆ ଲୋକେସନ୍ ଆ ଚ୍ୟାନେଲ୍ ବି ଟିକେ ସପୋର୍ଟ କର ନା ଆ ଚ୍ୟାନେଲ୍ ହେଲା ସୌମ୍ୟ ବ୍ଲଗ୍ସ ସୌମ୍ୟ ଜନ ସରି ସୌମ୍ୟ ଜନ ଭାଇକି ବି ସପୋର୍ଟ କର ଦିନ ଇଏ ଟିକେ ଦିଅ ଲାଇଟ୍ ଦିଏ ଏଇଠି ବି ସମାଧି ଅଛି ଦେଖାନି ସେଇଠି ରହ ଆଗୁ ଆସ ଏଇଠି ବି ସମାଧି ଅଛି ଲାଇଟ୍ଟା ଦେ ଲାଇଟ୍ଟା ଦେ ହଁ ଏଠି ଗୋଟେ ସମାଧି ଅଛି କିନ୍ତୁ ଏଇଟା ଜଣା ପଡ଼ୁନି ଆଗରେ ଦେଖିପାରୁଥିବେ ଏଇଠି ସମାଧି ଅଛି ସେଇଠି ଦେଖିପାରୁଥିବ ଆହୁରି ବି ବହୁତ ସମାଧି ଅଛି ଦେଖା ଦେଖିଲୁ ଟ୍ରଚଟା ମାରେ ଏଇ ଦେଖିପାରୁଥିବେ ଏଠି ବି ଦିଟା ଅଛି ହଁ ହଁ ଗୋଟିଏ ହେଇ ଆଉ ଗୋଟେ ତା ପାଖରେ ଅଛି ସେଟା ଦେଖାଉନି ବଣ ଜଙ୍ଗଲ ହେଇଯାଇଛି ଏଇ ଦୁଇଟା ଅଛି ଏଠି ବି ଆଉ ଗୋଟେ ଅଛି ଦେଖିପାରୁଥିବେ ଏ 4ଟା 5ଟା ସେମ୍ ଚାଲ ଏବେ ଯିବା ଏ ବରଗଛ ଦେଖିପାରୁଥିବ ଚାଲ ଆଜି ବରଗଛ ଗୋଟେ ଅଛି ପାଖରେ ଦେଖିବା ଏବେ ବି ରିସେଣ୍ଟଲି ଭାଇ ଏବେ 2 ଦିନ ରିସେଣ୍ଟଲି ଏବେ 2 ଦିନ ହବ ପୁଟା ଦେଖିବ ବରଗଛଟା ଚାଲ ଏବେ ଦେଖିବା ସେ କ'ଣ ଲୋକାଲ ପିଲା ବି କହୁଥିଲେ କ'ଣ ରାତିର ମାନେ ଯଦି 10ଟା 11ଟା ବେଳେ ଆସିନେ ବି ଝୁମଝୁମ ହୁଏ ମାନେ କି ଗଛରୁ ଓହ୍ଲେଇବାର ରାସ୍ତାରେ ଚାଲିବାର ଏଇଭଳିଆ ମାନେ ଦେଖାଯାଏ ତ ଆସ ଚାଲ ଦେଖିବା ସେ ଭିଜିଟ୍ କରିଦେବା ସେଠି ବି ଦେଖିପାରୁଥିବେ ସମାଧି ଏତେ ବଡ଼ ହେଇଗଲା ସମାଧି ଦେଖିପାରୁଥିବେ ଆଉ ତ ସମାଧି ଟ୍ରଚ ମାନ ଦେଖିଲୁ ଗାଇଜ ମାନେ ହଁ ଦେଖାଲା ମତେ ଗୋଟେ ଟ୍ରଚ ଦିଅ ଏଇପଟେ କରିକି ପଳେଆ ଟ୍ରଚ ମାନେ ଦେଖାଉନି ତ ଏବେ ଆମର ଏଠି ଆମ ଏଠି ଆମେ ଗୋଟେ ଗାଁ ପାଖର ସେଠି ଆମର ହଉଛି ବୋଲିକି ଆମର ଏଠି ସାହସ ନାହିଁ ମୁଁ ଆସିବାକୁ ନହେଲେ ଆମେ ଭାଇ ଆସିପାରିନଥାନ୍ତୁ ତ ଚାଲ ଯିବା ତଳେ ଗଡ଼ି ରିସେଣ୍ଟଲି ପୁଟା ହେଇଛି ଟ୍ରଚ ମାନ ସେଠି ଦେଖିପାରୁଥିବ ରିସେଣ୍ଟଲି ପୁଟା ହେଇଛି ଏବେ ଚାଲ ସେଠି ଯିବା ଚାଲ ଏଇପଟେ ଗଡ଼ ଏଇପଟେ କେତେ କଷ୍ଟର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ କିଛି ନ ସବସ୍କ୍ରାଇବ୍ କର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଫାଷ୍ଟ ଲାଷ୍ଟ କଷ୍ଟରେ ଆସିବ ଆଉଛି ରିସେଣ୍ଟଲି ଦେଖିଥିବେ ରିସେଣ୍ଟଲି ଏଇଟା ପାଖକୁ ଯାଉ ହେଇକି ଦେଖିପାରୁଥିବେ ଦେଖୁଛନ୍ତି ତ ଭାଇ ରିସେଣ୍ଟଲି ମାନେ ଏଇ ବର ଗଛ ଦେଖ ଏଇ ବର ଗଛକୁ ବି ଦେଖତେ ଏଇ ବର ଗଛରୁ କିଏ ମାନେ କହିବାର ଓହ୍ଲେଇବାର କି ଇଏ କରିବାର ଭାଇ ଦେଖାଯାଏ ବର ଗଛ ଭାଇ ପୁରା ସେପଟୁ ଗୋଟେ ଟ୍ରଚ ମାନ ପୁରା ହଣ୍ଟେଡ୍ ପୁରା ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ସେପଟୁ ଭାଇ ଏ ରୁହ ନାଲି କ ଜଳୁଛି କ'ଣ ଭାଇ କ'ଣ ସେ ଡାଳ ଡାଳ ପଡ଼ିଥିବ ସେ ଡାଳ ପଡ଼ିଥିବ ଡାଳ କିଣି ଯେତେ ଦୂର କ'ଣ ଇଏ ହଉ ଆବେ ଏଇ ଯେ ଟ୍ରଚ ବି ଏଇଠି କ'ଣ ନା ବି ତ ମୁଣ୍ଡ କାଟ ଦେଖାଉଛି ଦେଖୁଛୁ ଦେଖିଲୁ ଭାଇ ହଁ ଆଉ ମୁଣ୍ଡ ଦେଖାଉ ଦେଖ ହଁ ଗୋଟେ କିଏ ଦେଖାଉଛି ଏଇଟା ପାଖକୁ ଦେଖିପାରୁଥିବ ଦେଖାଉଛି ଉପରୁ ମାର ବଡ଼ ଟ୍ରଚ ବଡ଼ ବୁଗିଲା କି ଭାଇ ଦେବ ନା ଆଖି ଦେଖାଉ ଦେଖ ଏଇ ଟର୍ଚ ମାର ଆଖି ନା ଟର୍ଚ ମାର ନା ଟର୍ଚ ମାନେ ଦେଖାଯିବ ଆଖି ଦେଖା ଦେଖିପାରୁଥିବ ଏଇ ଯୋଉଟା ଦେଖିପାରୁଥିବ ଆଖି ଦେଖାଉଥିବ ନାଲା ଦେଖା ହେଲା ଆଖି ଦେଖାଉଥିବ ଏଇଠି ଦେଖିପାରୁଥିବ ଏଇଠି
ଆମେ ଇଲେଟ ଗୁଣ୍ଡ କି ହାରି ଉଲ୍ଲେ ନା କି ଇଲେଟ ଗୁଣ୍ଡ ଆବେ ଟର୍ଚଟା ବଡ଼ ହଁ ଇଲେଟ ଉଲ୍ଲେ କି ସତରେ ଦେଖିଛି ସତରେ ଦେଖିନି କି ଉଲ୍ଲେଲା ନାଲି ଆଖି କରିକି ଏପଟେ ଉଲ୍ଲାଳୁ କେଉଁଟା ଉଲ୍ଲେଲା କିଏ ହାରି ଯିବା ଟିକେ ସେଇଠି ତାହେଲେ ଏଠି ସମାଧି ଅଛି ଏପଟରେ ଭାଇ ଯଥା ସିଏ କଲେ ମତେ ଭାଇ ଡର ମାଇଲାଣି। ଏପଟ ସମାଧି ଦେଖିବ ଏପଟରେ ତ ସମାଧି ବେଶୀ ନାହିଁ ଏଠି ଗୋଟେ ସମାଧି ହେ ଆସ ବେ ଏଇଠି କଣ ଜଳୁଛି ଦେଖି ଆସ ଗ୍ରୀନ ରେଡ୍ ଆବେ ସେଠିକା ଆଖି ଜଳୁଛି ଓହୋ ନାଲି ଧବ ଧବ ହଉଛି ହଁ ଇଏ ଶୁଭ ଇଏ ଭାଇ ଜଳା ମତେ ସତରେ ଭାଇ ଡର ଖରି ହେଇକି ଛାଡ ଯାହା ହେଲା ଜଲ୍ଦି ଚାଲ ସେପଟରେ ଆହୁରି ଅଛି ଏଇ ଆଉ ଭିଡିଓ କରିବ ନାହିଁ ତୁ କରିବ କଣ ରହୁନା ବହୁତ ଡର ମାଇଲାଣି। ଯିବା ତ ଆଉ ଯିବା କି ଚାଲୁଛି ଦେଖ ରାସ୍ତା ଉପରେ ଦେଖ ଚାଲୁଛି ଗୁଡା କି ଗୋଟେ ପଳେଇଲା ଭାଇ ଆଉ ଭିଡିଓ କରି ହବ ନା ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍ କର ସେୟାର କର ସବସ୍କ୍ରାଇବ କର ନିହାତି ଗୋଟେ କମେଣ୍ଟ ବି କର ରଖୁଛୁ ବାଏ।